ରାଇଜ୍ନେ 100 ଉପରେ ଶିଶୁ ଆକ୍ରାନ୍ତଙ୍କର ସଂଖ୍ୟା ପହିଲା ଫେଜ୍ରେ 3000 ବେଡ୍ ବ୍ୟବସ୍ଥା ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଆକଳନ ଥାର୍ଡ ଫେଜ୍ରେ ଅଧିକ ସଂକ୍ରମିତ ହେବେ ଶିଶୁ ସ୍ୱତନ୍ତ୍ର ପ୍ରିକସନ୍ ନେବାକେ କହିଲେ ବିଜୟ ମହାପାତ୍ର ହାତୀ ମୃତ୍ୟୁ ଅଟକାବାନି ଚେଷ୍ଟା ଜଙ୍ଗଲର 3 କିଲୋମିଟର ଭିତରେ କେହି ବିଛେଇ ନେପାରନ୍ ବିଦ୍ୟୁତ୍ ତାର ନିଷେଧାଦେଶ ଜାରି କଲେ ରାଜ୍ୟ ସରକାରଙ୍କର ଏନ୍ଜିଟି ନିର୍ଦ୍ଦେଶ 3 ମାସ ଭିତରେ ଇଲେକ୍ଟ୍ରି ତାର ଜାରି କରିବାକେ ନିର୍ଦ୍ଦେଶନାମା ଜାରି ଠିକାଦାରମାନଙ୍କୁ ପୁଷ୍ପା ପ୍ରକଳ୍ପ କାମ ନେଇ ଆସିବା 9 କୋଟି ଟଙ୍କାର ଉଠା ଜଳସେଚନ ବନାବାରକେ 4 ବରଷ ହେଲା କ୍ଷେତକେ ପୁଞ୍ଚି ନେଇ ପାରିଲା ପାଇଁ ଚିନ୍ତାନେ ସଇଁତଲା ବ୍ଲକର 5ଟା ପଞ୍ଚାୟତର ଚାଷୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ୟୁଜିସି ସାଙ୍ଗେ ବିଶ୍ୱବିଦ୍ୟାଳୟ ମାନ୍ୟତା ଟ୍ୱିଟ୍ରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱବିଦ୍ୟାଳୟ ଦରକାର ତଥ୍ୟ ଦେଲେ ଜଲ୍ଦି ପାଇବା କେନ୍ଦ୍ରୀୟ ଅନୁଦାନ ଓଡ଼ିଶାନେ 2 କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ହେବା ପରେ ପହିଲା ଥର କରି ଓଡ଼ିଶାନେ ପାଦ ଦେଲେ ସାଙ୍ଗେ ଅଛନ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ପରେ ପୁରୀ ଜଗନ୍ନାଥଙ୍କୁ କଲେ ଦର୍ଶନ ଆରୁ ପୁରା ହେବା ବହୁତ ଦିନର ଦାବି ବେହେରେନ୍ ସିଲେଟ୍କେ ହେବା ପକ୍କା ରାସ୍ତା ହାଇକୋର୍ଟନୁ ଆସିଲା ନିର୍ଦ୍ଦେଶ ରାସ୍ତା ଖଣ୍ଡେକ ଲାଗି 7 ଦିନ ଭୁକାପେଟ ଧାରଣାରେ ବସିଥିଲେ ଗାଁ ଲୋକେ